ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ରାତି 7ଟା ହେଲାନି, ଗୋଟେ କଥା ଏକୁଟିଆ ବସିଥିଲି ତ ଗୋଟେ କଥା ଭାବୁଥିଲି। ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି, ଦେଖିବା ଆପଣମାନେ କ'ଣ କହୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ସାଧାରଣତଃ ମୋ ଭଉଣୀମାନଙ୍କ ପାଇଁ ତ, ମୋ ଭଉଣୀମାନଙ୍କୁ ଦେଖିବା କେମିତି ଲାଗୁଛି ମୋ ଚିନ୍ତାଧାରା। ଯଦି ସେମିତି ହେଇଥାନ୍ତା ତ କେମିତି ହେଇଥାନ୍ତା ଆମ ପାଇଁ? ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି ନା, ତ ଅତି ସୁବିଧାରେ ଏମିତି ଆମେ ବାପ ଘରକୁ କେମିତି ଯାଇପାରିବା? ତ ସେଇ କଥା ବସିକି ଭାବୁଥିଲି ଭାବୁଥିଲି, ଯଦି ଏମିତି ହୁଅନ୍ତା ତ ବହୁତ ଭଲ ହୁଅନ୍ତା। ତ ମୁଁ ଯେଉଁଟା ଭାବୁଛି ସେଇଟା ସମ୍ପୂର୍ଣ୍ଣ ଅସମ୍ଭବ। ତ ଯେହେତୁ ଭାବିଛି ତ ଆପଣଙ୍କ ମାନଙ୍କ ସହିତ ଟିକେ ସେୟାର କରିଦେବି, ଦେଖିବା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ କମେଣ୍ଟ କରିକି ଜଣେଇବେ। ତ ମୋ ଚିନ୍ତାଧାରା କେମିତି ଲାଗୁଛି ମୋ ଭଉଣୀମାନଙ୍କୁ? ମୋର ବେଳେବେଳେ କ'ଣ ମନ ହୁଏ ଜାଣିଛନ୍ତି? ଏମିତି ହୁଅନ୍ତାନି, ମୋର ଯେତେବେଳେ ମୋ ବାପ ଘରକୁ ଯିବାକୁ ଇଚ୍ଛା ହୁଅନ୍ତାନି, କ'ଣ ହୁଅନ୍ତା? ସିଧା ଛାତ ଉପରକୁ ପଳାନ୍ତି, ଗୋଟେ ଡିଆଁ ମାରିକି ସିଧା ଯାଇକି ବାପ ଘରେ ପହଞ୍ଚି ଯାଆନ୍ତି। କେତେ ଭଲ ହୁଅନ୍ତା ନା ଝିଅମାନଙ୍କ ପାଇଁ? ଯେତେବେଳେ ମନ କରନ୍ତେ, ଛାତ ଉପରକୁ ଯାଇକି ଗୋଟେ ଡିଆଁ ମାରିଲେ ସିଧା ଯାଇକି ବାପ ଘରେ ପହଞ୍ଚି ଯାଆନ୍ତେ। ଯଦି ସେମିତି ହୁଅନ୍ତା ନା, ମୁଁ ତ 10 ଥର, ଦିନରେ 10 ଥର ମୁଁ ମୋ ବାପ ଘରକୁ ଯାଆନ୍ତି। ସେଥିପାଇଁ ବୋଧେ ସୁବିଧାଟା ନାହିଁ। କାହିଁକି ନାହିଁ ସୁବିଧା ଜାଣିଛନ୍ତି ଭଉଣୀମାନେ? ଆମର ଯେଉଁ ଶ୍ୱଶୁର ଘରେ ଯେଉଁ ଶାଶୁ ଶ୍ୱଶୁରଙ୍କ ସହିତ ଯେଉଁ ଝଗଡ଼ା ହେଉଛି, ସ୍ୱାମୀଙ୍କ ସହିତ ଯେଉଁ ଝଗଡ଼ା ହେଉଛି, ଝଗଡ଼ା ସରିଲା ପରେ ଆମେ କ'ଣ କରନ୍ତେ ଝିଅମାନେ? ସିଧା ଛାତ ଉପରକୁ ଯାଇକି ଗୋଟେ ଡିଆଁ ମାରିକି ଯାଇକି ସିଧା ବାପ ଘରେ ପହଞ୍ଚି ଯାଆନ୍ତେ। ମୁଁ ଏମିତି କାହିଁକି ଭାବୁଛି ଜାଣିଛନ୍ତି? ଛାତ ଉପରୁ ଡେଇଁକି ଯଦି ଗାଁକୁ ଯାଇ ହୁଅନ୍ତା। ଆମର ଯେତେବେଳେ ଝଗଡ଼ା ଲାଗୁନା, ମୋ ବାପାଙ୍କୁ କଲ୍ କରେ, ବୋଉଙ୍କୁ ବି କଲ୍ କରେ, କିନ୍ତୁ କେହି ବି ଆସିକି ମୋତେ ନିଅନ୍ତିନି। ଆଉ ଇଏ ତ ରାଗିଥାନ୍ତି ନା, ୟାଙ୍କୁ କହିଲେ କ'ଣ ନେଇ ଛାଡ଼ିବେ କି ମୋତେ? ଇଏ ବି ନେଇ ଛାଡ଼ନ୍ତିନି। ତ ସେଥିପାଇଁ ଭାବେ, ଯଦି ଝଗଡ଼ା ଲାଗିବା ପରେ ଛାତ ଉପରୁ ଡେଇଁକି ଗାଁକୁ ଯାଇ ହୁଅନ୍ତା, କେତେ ଭଲ ହୁଅନ୍ତା ନା? ଛାତରୁ ଡେଇଁକି ତ ଯାଇକି ଘରେ ପହଞ୍ଚି ସାରିଥିବା ନା, ସେତେବେଳେ କ'ଣ ଅଛି? ଆଉ ଆସିବାର ଚାନ୍ସ ନାହିଁ କି କିଛି ବି ନୁହଁ। କିନ୍ତୁ କ'ଣ, ଝଗଡ଼ା ସରିଲା ପରେ ଘରକୁ କଲ୍ କରିବାକୁ ପଡ଼ୁଛି। ହେଲେ ଘରୁ ତ କିଏ ଆସୁନାହାନ୍ତି। ସମାଧାନ କ'ଣ କହୁଛନ୍ତି? ହଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛ, ଏବେ ଲାଗିଛ, ଆଉ ଟିକେ ହେଲେ କ'ଣ ମିଶିଯିବନି କି? ସେମିତି କହିକି ଆସିକି ନିଅନ୍ତିନି। ଏଇଟା ବି ସତ କଥା। ଆମେ ଝଗଡ଼ା ଲାଗୁ, ପ୍ରାୟ ଟାଇମ୍ ଝଗଡ଼ା ଲାଗୁ, ଟିକେ ଟିକେ କଥାରେ ଝଗଡ଼ା ଲାଗୁ। ଆଉ ମୋର ଟିକେ ସର୍ଟ ମାଇଣ୍ଡ, ଆଉ ସେ ଯାହା କୁହନ୍ତି ମୁଁ ସାଙ୍ଗେ ସାଙ୍ଗେ ରାଗିଯାଏ। କିନ୍ତୁ ସିଏ ଲାଗନ୍ତି, କିନ୍ତୁ ତାଙ୍କ ଆଡ଼ୁ ସିଏ ଆସିକି ହିଁ ପ୍ରଥମ ମୋତେ ବୁଝାନ୍ତି। ତ ସବୁବେଳେ ଆମେ ମିଶିକି ରହିଯାଉ। ଆଉ ଯଦି ସେମିତି ହେଇଥାନ୍ତା ମାନେ କେମିତି ଲାଗିଥାନ୍ତା? ବହୁତ ମଜା ହେଇଥାନ୍ତା, ଖାସ କରି ମୋ ପାଇଁ। ଏମିତିରେ ଭାବିଲେ ବି ମୁଁ ବାପ ଘରକୁ ଯାଇପାରୁନି ନା, ସେଥିପାଇଁ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି ନା, ତ ଅତି ସୁବିଧାରେ ଏମିତି ଆମେ ବାପ ଘରକୁ କେମିତି ଯାଇପାରିବା? ତ ସେଇ କଥା ବସିକି ଭାବୁଥିଲି ଭାବୁଥିଲି, ଯଦି ଏମିତି ହୁଅନ୍ତା ତ ବହୁତ ଭଲ ହୁଅନ୍ତା। ତ ମୁଁ ଯେଉଁଟା ଭାବୁଛି ସେଇଟା ସମ୍ପୂର୍ଣ୍ଣ ଅସମ୍ଭବ। ତ ଯେହେତୁ ଭାବିଛି ତ ଆପଣଙ୍କ ମାନଙ୍କ ସହିତ ଟିକେ ସେୟାର କରିଦେବି, ଦେଖିବା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଯଦି